ନର୍ମାଲ ମୁଢ଼ିଟା କ'ଣ ହୁଏ ମିଲ୍ ମୁଢ଼ିଟା ସେଇଟା ବହୁତ ଜଲ୍ଦି ଚେମ୍ବଡ଼ି ଯାଏ, ସେଇଟା ଯଦି ଭଲ ମୁଢ଼ି ଅଛି ଚେମ୍ବଡ଼ୁନି। ଝିଅ ଯିବ ଶାଶୁ ଘର, ପୁଅ ଯିବ ଶ୍ୱଶୁର ଘର, ବିଚାର କୋଉଠୁ। ଆଜି ଆମେ ଆସିଛୁ ଖାଇବା ମେଳା। ଖାଇବା ମେଳା ନାଁଟା କ'ଣ ଟିକେ କହିଦେଲ? ତୋଷାଳି ମେଳା। ଭୁବନେଶ୍ୱର ସବୁଠୁ ବଡ଼ ମେଳା, ଯେଉଁଠିକି ସମସ୍ତେ ଅପେକ୍ଷା କରିଥାନ୍ତି କେବେ ଏଇଟା ହବ ଆଉ କେବେ ସବୁ ଲୋକମାନେ ଯିବେ, ଘରକରଣା ଜିନିଷପତ୍ର କିଣିବେ, ଖାଇବା ପିଇବା କରିବେ, ମୌଜ ମସଲିସ୍ କରିବେ, ଆଉ ସେଥିପାଇଁ ଆମେ ଆଜି ଆସିଛୁ। ଆଶା କରୁଛୁ, ବିଶ୍ୱାସ ଅଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ତେବେ ଆଉ ବିଲକୁଲ ବି ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ତୋଷାଳିର ପାର୍କିଂରେ ବର୍ତ୍ତମାନ ଆମେ ଅଛୁ, ମାନେ ତୋଷାଳି ମେଳାର ପାର୍କିଂରେ ବର୍ତ୍ତମାନ ଅଛୁ। ଇଏ ତ ଜନତା ମଇଦାନ ନେଉଛୁ, ଆଉ ଆଜି ହେଉଛି April 7 ଗୁରୁବାର। ଆମେ ଆଜି ଆସୁଛୁ ଏଇଠିକି ଦେଖିବା କ'ଣ ହେଉଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଆମର ବଡ଼ ଭୋଜିକୁ ଆପଣମାନେ ଏତେ ବେଶୀ ପସନ୍ଦ କଲେ, ଆଉ ପିଲାମାନଙ୍କ ସାଙ୍ଗରେ ଆମେ ଯେଉଁ ଖୁସିଟେ ବାଣ୍ଟିଲୁ ସେ ଖୁସି ଆପଣମାନେ ବି ଅନୁଭବ କଲେ, ସେଥିପାଇଁ ହୃଦୟରୁ ବହୁତ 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 ଧନ୍ୟବାଦ ଆପଣ ସମସ୍ତଙ୍କୁ। March 28 ଆରମ୍ଭ ହେଇଛି ତୋଷାଳି ମେଳା, 10 ସରିଯିବ, ତେଣୁ ଆଉ ଚାନ୍ସଟାକୁ କାହିଁକି ଆଛଡ଼ା କରିବା। ଏତେ 2 ଗ୍ୟାପ୍ ପରେ ଯଦି ତୋଷାଳି ମେଳା ପୁଣି ଥରେ ଆରମ୍ଭ ହେଇଛି, ତାହେଲେ ଆସିକି ତାକୁ ଟିକେ ବୁଲି ଦେଇଗଲେ ମନଟା ବି ଖୁସି ହେଇଯିବ। ଇଏ ହେଉଛି ତା'ର ପ୍ରଥମ ଗେଟ୍ ଯେଉଁପଟେ ଆମେ ଏଣ୍ଟ୍ରି କରିବୁ, ଆଉ ଏଣ୍ଟ୍ରି କରିବା ପୂର୍ବରୁ ଏଇଠି ଦେଖନ୍ତୁ ସାନିଟାଇଜ୍ ୟୋର୍ ହ୍ୟାଣ୍ଡ, ଯେଉଁଠିକି ଆପଣମାନେ ସାନିଟାଇଜ୍ କରିପାରିବେ ନିଜ ହାତକୁ। ବହୁତ ବଢ଼ିଆ, ଆମେ ବି କରିଦେଲୁ। କୋଭିଡ୍ର ମାତ୍ରା କମିଯାଇଛି, କିନ୍ତୁ ତା ଛଡ଼ା ଟିକେ ନିଜକୁ ସେଫ୍ ରଖିବାର ଅସୁବିଧା କ'ଣ? ମାସ୍କ ତ ଆମେ ପିନ୍ଧୁ, ମାସ୍କ ପିନ୍ଧି କିନ୍ତୁ ଆପଣମାନେ ଆସିବେ। ବହୁତ ସାରା ଲୁଗାପଟା ଦୋକାନ ପଡ଼ୁଛି, ଏଇଟା ଷ୍ଟେଜ୍ ବନେଇଛନ୍ତି, ଏଇଠି ଛୋଟିଆଟେ। ମୁଁ ଟିକେ ବେଶୀ ଆଶ୍ଚର୍ଯ୍ୟ ହେଇଗଲେ ଏଇ ଷ୍ଟେଜ୍କୁ ଦେଖିକି, ଏଇଥିପାଇଁ କାହିଁକିନା ୟା ପୂର୍ବରୁ ଯେତେଥର ବି ତୋଷାଳି ମେଳା କରିଛି ମୁଁ, ମାନେ 2019-20 ମସିହାରେ ଯେତେବେଳେ ମୁଁ ତୋଷାଳି ମେଳା କରିଥିଲି, ସେତେବେଳେ ଷ୍ଟେଜ୍ ୱାଜ୍ ଗ୍ରାଣ୍ଡ। ଏତେ ବଡ଼ ଷ୍ଟେଜ୍ ଯା କ'ଣ କହିବେ। ଆପଣମାନେ ଯଦି ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ, ତାହେଲେ ସେ ଭିଡ଼ିଓ ବି ମୋ ପାଖରେ ଅଛି, ଯେଉଁଠିକି ସେଲିବ୍ରିଟିଜ୍ମାନେ ଆସନ୍ତି ପରଫର୍ମ କରନ୍ତି। ଏ ବର୍ଷ ତୋଷାଳି ମେଳାକୁ ବଡ଼ କରି କରାଯାଇଛି, କିନ୍ତୁ ତା'ର ଷ୍ଟେଜ୍ଟା ଟିକେ ଛୋଟ କରାଯାଇଛି, ଆଉ ଏତିକି ବାସ ସମୁଦାୟ ଲୋକମାନେ ବସୁଛନ୍ତି। ଆଜ୍ ଏନ୍ ଆର୍ଟିଷ୍ଟ ଟିକେ ତ ନିଜକୁ ଖରାପ ଲାଗିବ ଲାଗିବ, କାହିଁକିନା ଯେତେବେଳେ ମୁଁ ତୋଷାଳିକୁ ଭାବେ, ମୋ ମନ ଭିତରେ ତୋଷାଳିର ଷ୍ଟେଜ୍ ସବୁଠୁ ପ୍ରଥମେ ଆସେ, କାହିଁକିନା ଏଇଟା ହେଉଛି ମୋର କାମ କରିବା। ହଁ, ବିରାଟ ବଡ଼, ଆଉ ଏଥିରେ ବହୁତ ସେଣ୍ଟର କରିଦେଇଛନ୍ତି, ଜଷ୍ଟ ପୁରା ଏକଦମ ପଶୁ ପଶୁ ଏଣ୍ଟ୍ରି କରିଦେଇଛନ୍ତି ଛୋଟିଆ ଷ୍ଟେଜ୍ଟେ। ଏଇଟା 30 ନା, ଏଇଥିରୁ ଗୋଟେ ନେବା, ଏଇଟା ମସ୍ତ ଲାଗେ, ନାଚିବ। ଆପଣ ଫୋନ୍ ପେ ନେଉଛନ୍ତି? ଏଇଥିରୁ ଗୋଟେ ଦେଲେ ଦେଖିବା। ଏଇଟା କ'ଣ? ଭାଲୁ, ଭୂତ। ମୋତେ ବାଘ ନାଚ ଦିଅ, ବାଘ ବାଘ, ଏଇଟା ବାଘ। ଆ ଦାଡ଼ିଆ, ସାନବେଳେ ଏଇଟା ଖେଳୁଥିଲେ, ଏବେ ଖେଳିବା ଆଉ, ହାତ ଗୋଟେ ଟେକିବ ଖେଳ ନାହିଁ, ସାନବେଳେ ଯେମିତି ଖେଳୁନଥିଲୁ ହେଇଗଲା ଆଉ। ଏଇଟା ହେଉଛି ଗୁଡ଼ୁ ପାଇଁ, ଗୁଡ଼ୁ ପାଇଁ ଏଇଟା ଗୁଡ଼ୁ, ଏଇଟା ଖେଳିବ ଏ ଭାଙ୍ଗିଦେବ ଆଉ। ଅଲ୍ ରାଇଟ୍, ତ ଇଏ ଆମର ପ୍ୟାକିଂ ହେଇଗଲା, ଆମକୁ ପଡ଼ିଲା ଟୋଟାଲ 60 ଆଉ 60 ମସ୍ତ ଜିନିଷ, ମାନେ ଜିନିଷଟା କ'ଣ କହିଲେ ପିଲାଦିନର ସ୍ମୃତି। ମୋର ପଛ ପାଖରେ ଯେଉଁ ପୁରା ସେକ୍ସନ୍ଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପୁରା ଗୋଟେ ଲାଇନ୍ରେ ଆପଣଙ୍କ ହସ୍ତତନ୍ତ ସେକ୍ସନ୍ ଅଛି, ଯେଉଁଟାକି ଆପଣଙ୍କର ଏଣ୍ଟ୍ରିର ଜଷ୍ଟ ଏଣ୍ଟ୍ରିର ସାମ୍ନାରେ ଅଛି, ଯେଉଁଥିରେ କି ତାଳପତ୍ରର କାମବାଲା ଜିନିଷ ମିଳିଯିବ ଆପଣଙ୍କୁ, ଫଟୋଜ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମିଳିଯିବ, ଏବଂ ଯେଉଁ ଛୋଟ ଛୋଟ ରଘୁରାଜପୁରର ଯେଉଁ କିଛି କାମ ଅଛି ସେସବୁ କାମ ଗୁଡ଼ିକ ଏଇଠି ଆପଣଙ୍କୁ ଆରାମସେ ମିଳିଯିବ। ନାଇଁ ଛାତି ପାଖରେ ଏମିତି ରଖିଥିବେ ନା, ଏମିତି ଛାତି ପାଖରେ ଥିବ, ଏମିତି କାଢ଼ିକି ଏମିତି ଫିଙ୍ଗିଦେବେ, ଚାକ୍ ଚାକ୍ ଚାକ୍, ଏଇଟା ସେଇ ଜିନିଷଟା। ବଢ଼ିଆ ବଢ଼ିଆ ଜିନିଷ ଅଛି, କଂସ ବାସନ ଅଛି, ମୁଣ୍ଡରେ ଖସିବେ ଆଉ ଦରକାର ପଡ଼ିଲେ ତାକୁ ନିଜ ସୁରକ୍ଷାରେ ମଧ୍ୟ ବ୍ୟବହାର କରିପାରିବେ। ଏଇଟା 100 ଏଇଟା 100 ଆଉ ଏଇଟା ଆଚ୍ଛା ଆସିଲେ କହିବ, ତମେ ଜାଣିନ, ତମ ଲମ୍ବା ଚୁଟି ନାହିଁ, ତୁମେ କେମିତି ଜାଣିବ। ଚାଲ ଠିକ୍ ଅଛି, ରଖିଦେଲା ଏମିତି ତ ଏପଟେ। ଆରେ କହନା କ୍ୟା ଚାହତେ ହୋ, ବାହାର ପଟେ ବାହାର ପଟେ, ଗଜବ ବେଇଜ୍ଜତି ହେ, ଦେଖ ତମେ ଦଲ ଇ ସଜ୍ଜନ କୋ କ୍ୟା ତକଲିଫ ହେ ଭାଇ, ତା କଣ କରନ୍ତି ତଳେ କେତେ କ'ଣ କରନ୍ତି ଏଇଟା ଶୁଣନ୍ତି, ଏଇଟା ବେଲ୍ଟ ନୁହେଁ, ବେଲ୍ଟ ଝିଅ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ବେଲ୍ଟ, ତମ ଅଣ୍ଟାକୁ ହବନି ଏଇଟା। ଆପଣ କୋଉଠୁ? ଫୁଲବାଣୀରୁ ଆଣିଛନ୍ତି ଏସବୁ ଜିନିଷ? ଆଉ ଫ୍ରେଣ୍ଡସ ଏଇଠି ଯେତେ ସାରା ଜିନିଷ ଦେଖୁଛନ୍ତି ଆପଣ, ଏଇଟା ଜଷ୍ଟ ତାଠୁ ମାନେ ଆମେ ଯେଉଁଠି ଥିଲୁ ତାର ପୁରା ସେକ୍ସନ୍ଟା ଏଇଟା। ଏଇଠି ଆପଣମାନଙ୍କୁ ଯେଉଁ ଓଡ଼ିଶାର ପିତ୍ତଳ ଜିନିଷ କାମ ସବୁ ଏଇଠି ଆପଣମାନଙ୍କୁ ମିଳିଯିବ, ଯେଉଁଠିକି ଆପଣମାନେ କଂସ ବାସନ ହେଇଗଲା, କଂସାର କିଛି ଜିନିଷ ହେଇଗଲା, ପିତ୍ତଳର କିଛି ଜିନିଷ ହେଇଗଲା, ସେସବୁ ଜିନିଷକୁ ଏଇଠି ବଢ଼ିଆ କରି ଦେଖାଯାଏ, ହାତୀ ଘୋଡ଼ା ଜୁଏଲେରିଜ୍
ତା ସାଙ୍ଗରେ ପୁଣି କମର ପଟି କିଛି ହାର ହେଇଯାଉ ଜିନିଷ ଅଛି ଆଉ କ'ଣ ଆରେ 80 ଟଙ୍କା ଏଇଠି କେତେ 300 ଟଙ୍କା ସ୍ପୁନ୍ 300 ଟଙ୍କା ଏଇଟା ବର୍ତ୍ତମାନ ଚାଲି ଚାଲିକି ଆମେ ଆସି ପହଞ୍ଚିଛୁ କାର୍ପେଟ୍ ମାର୍କେଟ୍ରେ ଯେଉଁଠିକି କାର୍ପେଟ୍ ୱାର୍ପେଟ୍ ସବୁ କିଛି ପଡ଼ିଛି କାର୍ପେଟ୍ ୱାର୍ପେଟ୍ ବିକ୍ରି କରାଯାଉଛି ଦେଖିବା ଆମେ ଚାଲନ୍ତୁ କାର୍ପେଟ୍ର ପ୍ରାଇସ୍ କ'ଣ କେତେ ଅଛି ଏଇଟା ଆସିବ 5,500 ଟଙ୍କା ୟା କେତେ କ'ଣ ଲେନ୍ଥ କେତେ ଅଛି ଆଉ ବ୍ରିଥ୍ କେତେ ଅଛି 5 ଫୁଟ୍ ନା 7 ଫୁଟ୍ 5,500 ଟଙ୍କା ବାଃ ଏଇଟା ଡିସ୍କାଉଣ୍ଟ ଅଛି 20% ଜେସିବିଟା मेरे पास कोई अल्फाज नहीं है मुझे माफ कर दे आप लोग सारे मुझे छुट्टी दे दे कोड़ा जैसे भी जैसे भी तोड़ा जोड़ा अच्छे हाँ जैसे भी तोड़ा जोड़ा अच्छे 750 ମାନିଥିଲେ କି ଆପଣମାନଙ୍କୁ ବି ଟିକେ ଆମେ ଦେଖେଇଦେବୁ ଆପଣମାନଙ୍କ ପାଇଁ ଟିକେ ଆଇଡ଼ିଆଜ୍ ବି ଆସିଯିବ ଆପଣମାନେ ଘରେ ବସିକି ଜାଣିଦେଇପାରିବେ ଯଦି ଆପଣ ଆସିକି ତୋଶାଳି ଭୁଲି ଯାଇଛନ୍ତି ତାହେଲେ ଆପଣମାନଙ୍କୁ ତ ଅଲରେଡ଼ି ନଲେଜ୍ ହେଇଯିବ ଆଉ ଯଦି ଆପଣ ତୋଶାଳି ଭୁଲି ନାହାନ୍ତି ତାହେଲେ ଆମ ନଜରରେ ଆପଣମାନେ ବୁଲନ୍ତୁ ଆଉ ଯେତିକି ହେଇପାରିବ ଆପଣମାନଙ୍କୁ ଜଣେଇବୁ କ'ଣ କେମିତି ପ୍ରାଇସ୍ ଅଛି ଆଉ ଜଷ୍ଟ କାର୍ପେଟ୍ ବଜାର ଟିକେ ଆଗକୁ ଆସିଲେ ଆପଣମାନଙ୍କୁ ଲେଡ଼ିଜ୍ମାନଙ୍କର ଜୁଏଲାରୀ ସେକ୍ସନ୍ ମିଳିଯିବ ଏବଂ ତାଙ୍କର ଡ୍ରେସ୍ ସେକ୍ସନ୍ ମିଳିଯିବ ଯେଉଁଠିକି ଆପଣମାନେ ଆସିଲେ ଜୁଏଲାରିଜ୍ ଜୋତା ମାନେ ଜୁତି ଡ୍ରେସ୍ ସେସବୁ ଜିନିଷ କିଣିପାରିବେ ସାଙ୍ଗମାନେ ୟାକୁ ଦେଖିକି କିଛି ମନେ ପଡ଼ୁଛି ସାନବେଳେ ୟାକୁ ନେଇକି ଆପଣମାନେ ନିଶ୍ଚିତ ଖେଳିଥିବ ଚଢ଼େଇ ଭଗେଇବା ହେଇ ଚଢ଼େଇମାନଙ୍କୁ ଉଡ଼େଇବା ହେଇଯାଉ ଅଥବା ମାଙ୍କଡ଼ମାନଙ୍କୁ ଭଗେଇବା ହେଇଯାଉ ସବୁଥିରେ ଏଇ ଜିନିଷଟି ବହୁତ କାମ ଦିଏ ଇଏ କେତେ କରି ଆଜ୍ଞା ଏଇଟା କେତେ 100 ରୁପେ କାଏ ବାପରେ ବଢ଼ିଆ ଆଉ କର ଚାଲ ଏଇଟା ଆପଣ ଏଇଠି ବନଉଛନ୍ତି ପୁରା ଓଡ଼ିଆ ଆଉ ହିନ୍ଦୀ ହିନ୍ଦୀ ତ ଇସ୍କୋ ଆପ ବନା ରହେ ପୁରା ୟହାଁ ପେ ବୈଠେ ବୈଠେ ହଁ ଇଧର ହି ବନା ରହେ ବାହ ଆଉ ଇଏ କଲର ସାରେ ସବ ହମ ବନାତା ହେ खुद से ही बनाते हैं कलर से बनाते हैं ये छूटता नहीं है ना कितना सुंदर देखते से ये बनाऊँ और ता भीतर जो लाइट्स लग जो से एम देखा वो पूरा सुंदर सुंदर और इसका प्राइस सब क्या रखे हुए हैं बड़े वाले 2200 बड़े वाले और छोटे वाले 385 से कितने करके है इसका ये वाला साइज कितना ये वाला 2000 का है रेशमी काम हुआ इसलिए क्या 2000 टका ଡାଇନିଂ ଟେବୁଲ ଉପରେ ପକାଇବା ପାଇଁ ଲୋକ ତାକୁ ଡାଇନିଂ ଟେବୁଲ ଉପରେ ପକାଇବେନି ଡାଇରେକ୍ଟ ତାକୁ କାନ୍ଥରେ ୱାଲ୍ ହ୍ୟାଙ୍ଗିଂ କରିବେ ଫ୍ରେମ୍ କରିକି ନର୍ମାଲ ଲୋକ କିଣିପାରିବେନି ଲେଡ଼ିଜ୍ ମାନଙ୍କ ପାଇଁ ଗୁଡ଼ାଏ ସାରା ଶାଢ଼ୀ ଦୋକାନ ଅଛି ଡ୍ରେସ୍ ଦୋକାନ ଅଛି ଯେଉଁଠିକି ଲେଡ଼ିଜ୍ ମାନେ ଆରାମସେ ଆସିକି ନିଜ ପାଇଁ କିଣିପାରିବେ ଯେମିତିକି ବାକି ସବୁ ଲେଡ଼ିଜ୍ ମାନେ କିଣୁଛନ୍ତି ଖାଇବା ଜାଗା ଉପରେ ପହଞ୍ଚିବା ଯେଉଁଠିକି ପେଟ ଗୁଡ଼ିକି ଶାନ୍ତି ଦେବା ଗୋଡ଼ ଆଜ୍ଞା କଷ୍ଟ ହେଲାଣି ଖାଇ ପିଇକି ଏଇଠୁ ଫେରିବା ସବୁ ଜାଗାକୁ ଦେଖ ଆଉ ଏଇ ଜାଗାକୁ ଦେଖ ସବୁଠୁ ବେଶୀ ଗହଳି ଏଇଠି ଅଛି ହୋଟେଲ ମାନଙ୍କର ଏଇଠି ଷ୍ଟଲ ଲାଗିଛି ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କର ଏଇଠି ଦୋକାନ ଲାଗିଛି ଯେଉଁଠିକି ଆପଣମାନେ ଆସି ଖାଇପାରିବେ କେମିତି କ'ଣ ଟେଷ୍ଟ ଅଛି ଆମେ ଟେଷ୍ଟ କରିବା ଗୋଟେ ଦୁଇଟା ଜାଗାରୁ ତାପରେ ଦେଖିବା ପ୍ରନ୍ ହେଉଛି 150 ଟଙ୍କା ଛୋଲେ ଭଟୁରେ 100 ଟଙ୍କା ପନିର 150 ଟଙ୍କା କେଉଁଝର ପ୍ରସିଦ୍ଧ ପତ୍ରପୋଡ଼ା ଷ୍ଟଲରେ ବର୍ତ୍ତମାନ ଆମେ ଅଛୁ ଆଉ ଯେଉଁଠିକି ପତ୍ରପୋଡ଼ା ବହୁତ ପ୍ରକାରର ଅଛି କିନ୍ତୁ ତାଙ୍କ ମେନ୍ୟୁ ହେଉଛି ଏଇଟା ଯେଉଁଥିରେ କି ପତ୍ରପୋଡ଼ା ମଟନ 240 ପତ୍ରପୋଡ଼ା ଦେଇଛି ଚିକେନ 220 ପତ୍ରପୋଡ଼ା ବ୍ରଏଲର 170 ପତ୍ରପୋଡ଼ା ଚୁନା ମାଛ 180 ଲୋ ଉପା କ'ଣ ଖାଇବାକୁ ମୁଁ ରେଟ୍ଟା ଖାଇବି କେଉଁ ରେଟ୍ଟା ଆମେ ଅଫୋର୍ଡ କରିପାରିବା ସେଇ ରେଟ୍ଟାକୁ ଆମେ ଖାଇବା ଚିକେନ୍ ପୋଡ଼ା ଭାଇ ଗୋଟେ ଦେଲେ ଯଦି ଆପଣମାନେ ଆସୁଛନ୍ତି କେଉଁ ବି ଖାଇବା ଷ୍ଟଲ୍ ହେଇଯାଉ କିଛି ବି ଜିନିଷ କିଣିବା ପାଇଁ ଚାହୁଁଛନ୍ତି ତାହେଲେ ନିଜ ନିଜର ପଇସାକୁ ନିଜ ହାତରେ କ୍ୟାରି କରିବେ କ୍ୟାସ୍ ନେଇକି ଆସିବେ ଯେଉଁଟାକି ବହୁତ ବଢ଼ିଆ ଆଉ ବହୁତ ଗୁଡ଼ା ଜାଗାରେ କ'ଣ ନା କାର୍ଡ଼ ବି ଆକ୍ସେପ୍ଟ କରୁନାହିଁ ସୋ ୟୁ ନିଡ୍ ଟୁ ବି ଭେରି କେୟାରଫୁଲ୍ ୱେନ୍ ୟୁ ଆର୍ କମିଂ ଟୁ ତୋଶାଲି ମେଲା ତାହେଲେ ବ୍ରଏଲର ଚିକେନ୍ ପୋଡ଼ା ଆଉ ବ୍ରଏଲର ଚିକେନ୍ ପୋଡ଼ାଟା ଆମକୁ ପଡ଼ିଲା 170 ଟଙ୍କା ଯେଉଁଟାକି ଏଇନା ବର୍ତ୍ତମାନ ଦେବେ ଆଉ କ'ଣ ବ୍ରଏଲର ଚିକେନ୍ ପୋଡ଼ା ଏତିକି ମିଳିଲା ଆମକୁ ତାକୁ ଖାଇକି ଦେଖିବା କେମିତି କ'ଣ ଏହା ଟେଷ୍ଟ ହେଇଛି ପୁରା ଜବରଦସ୍ତରୁ ଟିକେ ତଳେ ଆଣି ତା ମଝି ମଝି ଅନେଷ୍ଟଲି ମୋତେ ପଚାରିବି କେମିତି ଲାଗିଲା ତାହେଲେ ଏଇଟା ଚିକେନ୍ଟା ପୁରାପୁରି ପାଣିଆ ଲାଗିଲା ୱେଷ୍ଟ ଅଫ୍ ମନି 170 ଟଙ୍କାରେ କ୍ୱାଣ୍ଟିଟି ବହୁତ ବେଶୀ କମ୍ ଅଛି ଆଉ ତା ସାଙ୍ଗେ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଟେଷ୍ଟ ନେବା ପାଇଁ ତାହେଲେ ଆସିକି ନେଇପାରିବେ କିନ୍ତୁ ଏଠୁ ବି ବହୁତ ଭଲ ଭଲ ଜାଗା ଅଛି ଯେଉଁଠି 170 ଟଙ୍କା ଖର୍ଚ୍ଚ କଲେ ଆପଣମାନଙ୍କୁ ବହୁତ ବଢ଼ିଆ କ୍ୱାଣ୍ଟିଟିରେ ବହୁତ ଭଲ ସ୍ୱାଦ ମିଳିଯିବ ବଢ଼ିଆ ଲାଗିଲା ନା ସିଝା ଲାଗିଲା ଅନେଷ୍ଟଲି କହିବ ଚାରି ପିସ୍ ରହୁନି ୟାଦେହରେ ଚିକେନ୍ ତା ଦେହରେ ପୁଣି ଯେଉଁ କଣ୍ଟା ରହିଯାଉଛି ସେଇଟା ଆହୁରି ବେଶୀ କଷ୍ଟ ହେଉଛି ଯାହା ମିଳିଛି ଖାଇଦେବ କଥା ନା ନା କରିବା କରିବା ଏଇଠି ଗୋଟେ ୟୁନିକ୍ ରେସିପିର ନାଁ ଲେଖା ହେଇଛି ମଟନ୍ ସୁକୁ ସୁକୁ ଆଉ ଚିକେନ୍ ତୁରତୁରି ଡ୍ରାଏ ଟାଇପ୍ର ହେଉଛି ସେଥିପାଇଁ କି ସେମିତି ନାଁ ଦିଆ
আচ্ছা পুরো ড্রাই মানে মটন ভজা আপন কইছেন হ্যাঁ মটন টা কিমা ভজা টাইপ কিমা ভজা মটন ভজা কোন আছে দা প্রাইস দা প্রাইস মানে পার পিস 5 পিস কি 500 পাঁচ পিস কো 100 টাকা দেখি দেখি পারিবা টিকে নাই আমার কাছে নাই আমার স্টল আচ্ছা আচ্ছা মটন কানে সরি কি চাস ঠিক আছে কুসুকু জোড়া কি তাঙ্কর সরি যাইছি অবভিয়াসলি সেটা বহুত ভাল হইতো নলে সন্ন থানতে ম্যাডাম যদি কইলে কি আজি নাই শুক্রবার দিন মানে আসন্ত কালি যদি আসিও কি কাল তো আমি আস পারিবানি আমো ব্যাড লাগ কোন ভাল জোড়া খাই পারলো মটন সুকু সুকু মানে মটন ভজা তো না সি পৌঁছিলো লিও ডালিশ রে তাই মোড রোলটা অর্ডার করছু নন ভেজ রোল দেখিবা খাই কেমতি কোন স্বাদ আছে বাকি 1/2 কর দেবা চিকেন যদি হউছি 180 টাকা 80 টাকা আর রোল তো এড়ে ওটা 600 নবা দা তাহলে আমো রোল যেটা কো 1/2 কর দিয়া আছে পৃথিবীরে নাই নাই রে রোলটা রে কিছু নাই তা ভিতরে পুরা মিছ তো বর্তমানে আমি দুইটি জায়গায় ফেল মারিবা পরে তৃতীয় এক্সপেরিমেন্ট করিবা পাই যাওছু যোটকি আমি মুড়ি মাংস খাইব বারিপদার বারিপদার মুড়ি মাংস নাম কিন্তু বারিপদার স্টল নুহে এটা হচ্ছে ভুবনেশ্বর স্টল সেটু আমি যা যাই দেখি আসবা মানে নেই আসবা তারপরে দেখবা কেমন হয়েছে কম কৌছ লাস্ট ট্রাই লাস্ট ট্রাই না ইয়াপরে নিমাপড়া নিমাপড়া সুইট খাইকি মিঠাটাও খাইকি শেষ করিবা সমস্ত মেলাকু আসিকি সমস্ত এক্সপেকটেশন কোন থাকে আমি ট্রান্সপোর্টেশন খরচ পড়বনি মানে বারিপদার জিনিস খাওয়া বারিপদা যাওয়া পড়বনি কেউ জোর জিনিস খাওয়া কেউ জোরকে যাওয়া পড়বনি তেমন সেই নামে লোক মানে আজকেট বেপার করছেন কিন্তু সে জায়গার জিনিস মিলু না বারিপদা মটন মুড়ি মাংস কুযাচ্ছি বারিপদা খাসি মাংস কুযাচ্ছি কিন্তু বারিপদার স্টল এটা ভুবনেশ্বর স্টল সব এপ্রিসিয়েট কিছু অসুবিধা নেই কিছু বি অসুবিধা নেই কিন্তু খাইবা তো ঠিকঠাক হওয়া দরকার না আমি যেমনি কেউঝর সেই যেন সে হোটেলটা আসলে যেটা কি আমি ফার্স্ট চান্স হ্যাঁ সেটা কেউঝর অরিজিনাল সেটা কেউঝর আসছি সেপাই আমি এপ্রিসিয়েট করছু সেপাই আমি তাঙ্কর প্রশংসা করছু কি এত বাটর আসিকি এটি স্টল লগাইছেন কিন্তু পত্রপটারে টিকে পানি চাইছে মেবি বহুত বেশি কোয়ান্টিটি রোজ তো সেপাই মেবি টিকে রহিবাটা কিছু বড় কথা নুহে ওকে কিন্তু বর্তমান টাইম হচ্ছে কারণ না মুড়ি মাংস খাইবা আরে বাপ আরে হাই ভালো আছেন মু সবলে দেখে ইউটিউবরে ভিডিওটা দেখে সবলে তেণু ফিলহাল পাই আউ কিছু টেনশন ন নেই মুড়ি মাংসটা আনিকি দেখি দেবা খাই দেবা আরে মুড়ি মাংসটা আনি খাইয়া পাই চেষ্টা করিব আউ চলুন যিবা পুরোনা লোক পুরোনা জায়গা সময় জানছেন যদি একামর আট ভিতর যাই তাহলে আপনি নিহতি দেখবে সেই ডেফিনেটলি ভালো আছে আলাদা ভালো নাই একচুয়ালি ভালো হ্যাঁ মু সেয়া কহিলি না মানে পুরোনা লোক পুরোনা জায়গার লোক যে স্টল আসি করছেন আর সেটা মেনটেন করছেন সে বহু বড় লাগুছে ধরিটি খাইব নর্মাল মুড়টা কোণ হুয়ে মিল মুড়টা সেটা বহু জলদি চেমড়ি যায় এটা তো ভালো মুড়ি আছে চেমড়ু ক্রাঞ্চি রয়েছে এটা ভালো লাগুছে বর্তমানে আমি চালন্ত খাইবা মিঠা আর মিঠা আমি খাইবা কোটু না নিমাপড়া কেতে করি ইয়ে 30 টাকা পিস 30 টাকা দুইটা 30 টাকা হ্যাঁ এটা মালপা আর সেটা গজা দেখা তো যাচ্ছি বড়িয়া তোমার খালি ভালো লাগলে এটি হ্যাঁ ভালো লাগলা ঝিও যাব শাশু ঘর পুয় যাব শ্বশুর ঘর মিঠার কোটু নিমাপড়ার ভাল হয়েছে বহু বড়িয়া স্বাদ হয়েছে সবু রাগ রাগ খাইসার পরে মিঠাটা পাটি কু বহু বড়িয়া লাগে টিকি মোটা আছে কিন্তু ভাল লাগে পুরা সব
ବଢ଼ିଆ ଲାଗିଲା। କିଛି ସରିଲା ଆମର ବୁଲାବୁଲି ତୋଷାଳି ମେଳା, ଜାଗା ବହୁତ ବଢ଼ିଆ ଅଛି, ସବୁ ଜିନିଷ ବହୁତ ସୁନ୍ଦର ଅଛି, ସବୁ ପ୍ରକାର ଜିନିଷ ଆପଣମାନଙ୍କୁ ଏଠି ମିଳିଯିବ। କିନ୍ତୁ ହଁ, ପଇସା ଟିକେ ଅଧିକ ଖର୍ଚ୍ଚ ହୋଇଯିବ, ପକେଟ୍ ଟିକେ ହାଲକା ହୋଇଯିବ, କିନ୍ତୁ ଓଭରଅଲ୍ ଏକ୍ସପିରିଏନ୍ସ ଆପଣଙ୍କର ଭଲ ରହିବ। ଖାଇବା ପିଇବା ବିଷୟରେ ବି ଆପଣମାନଙ୍କୁ ଦେଖାଇଲୁ, ବାରିପଦାର ଷ୍ଟଲ୍ ନୁହେଁ କିନ୍ତୁ ବାରିପଦାର ମୁଢ଼ି ମାଂସ ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ଜାଗା ଦେଖି ଖାଇବାର ଅଛି, ସବୁ ଜାଗାରେ ସବୁ ଜିନିଷ ଭଲ ମିଳିବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ଦ୍ୱିତୀୟ କଥା ରହିଲା ମିଠା, ନିମାପଡ଼ାର ମିଠା ବହୁତ ସୁନ୍ଦର ଥିଲା, କେଉଁ ଝରର ଚିକେନ୍ ଟିକେ ପାଣିଆ ହୋଇଯାଇଥିଲା, ବଟ୍ ଦେଟ୍ ଇଜ୍ ଓକେ। ମୋତେ ଭଲ ଲାଗିଲା ମଟନ୍ଟା, ଭଲ ଲାଗିଲା ଯାହା ବି, ମୋତେ ଭାବିଥିଲି ଟିକେ ସବୁ ଟିକେ ଚାଖିବି, କିନ୍ତୁ ପ୍ରାଇସ୍ ଥିଲା, ମୁଁ ଆଉ ଚାଖି ପାରିଲିନି। ମୁଁ ଡାଉଟ୍ ରହିଲି ଖାଇବି ନା ଖାଇବିନି, ବାହାରେ ଯାଇକି ଏବେ ଡିନର୍ କରିବି। ଖାଇବାକୁ ଛାଡ଼ିକି ଅଲଗା ଯେଉଁ ବି ଷ୍ଟଲ୍ ସେଗୁଡ଼ାକ ସବୁ ପୁରୁଣା ବର୍ଷ ଭଳି ସବୁ ଯାକ ସେମ୍ ଅଛି କିନ୍ତୁ ପ୍ରାଇସ୍ ବଢ଼ିଛି। ଜିନିଷ ପୁରୁଣା ବର୍ଷ ଭଳିଆ ସେମ୍ ଅଛି, କିନ୍ତୁ ପଇସା ଗୁଡ଼ିକ ଅପଡେଟ୍ ହେଇଛି। ଜିନିଷ କ୍ୱାଲିଟି ସବୁ ବର୍ଷ ଯେମିତି ଆସେ ସେମିତି ସବୁ ଅଛି, ବଟ୍ ପ୍ରାଇସ୍ ସବୁ ହାଇକ୍ ଅଛି। ଆଣ୍ଡ ଖାଇବାର ତ ଅପଡେଟ୍ ପୁରା ଫୁଲ୍ ଆମେ ଦେଇସାରିଛୁ, ଆଣ୍ଡ ଦେଖି ଚାହିଁବେ। ଦେଖା ହବ ତାହେଲେ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ସି ୟୁ ଅନ୍ ନେକ୍ସଟ ବ୍ଲଗ୍, ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ। ଜୟ ଜଗନ୍ନାଥ।